ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁତ ଦୁର୍ଲଭ ପ୍ରତିକାର ମୁଁ କହୁଛି। ଯଦି ଆପଣଙ୍କ ଘରେ ସବୁବେଳେ କଳହ, ଅଶାନ୍ତି, ଅଘଟଣ, ନାନାଦି ଦୁର୍ଘଟଣା ଘଟୁଥାଏ, ସବୁ କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ ଆଉ ଘରେ ଶାନ୍ତି ଅନୁଭବ ହେଇପାରୁନଥାଏ, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ଧଳା କପଡ଼ାରେ କିଛି ତୁଳସୀ ମଞ୍ଜି ଆପଣ ସଂଗ୍ରହ କରିକି ତା ଦେହରେ ରଖିକି ବାନ୍ଧି ଦିଅନ୍ତୁ। ବାନ୍ଧି ଦେଇ ଘରର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଆମ ବାସ୍ତୁଶାସ୍ତ୍ର କହେ ବା ବାସ୍ତୁ ସିଦ୍ଧାନ୍ତ କହେ, ଘରର ଉତ୍ତର ପୂର୍ବ କୋଣ ତ ଠାକୁର ଘର ସମସ୍ତଙ୍କର ପ୍ରାୟତଃ ଥିବ। ସେ ଠାକୁର ଘରର କୋଣରେ କି ଥୋଇଦେବେ। ଆପଣ କିଛି ଦିନ ପରେ ଦେଖିବେ, ଆପଣ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆଗମନ କରିବ। କଳହ, ଅଶାନ୍ତି, କ୍ଲେଶ, ନାନାଦି ଘଟଣା, ଦୁର୍ଘଟଣା ସବୁକିଛି ଦୂରୀଭୂତ ହେବ, ବାଧାବିଘ୍ନ ଦୂରୀଭୂତ ହେବ ଆଉ ଆର୍ଥିକ ସ୍ଥିତିର ସୁଧାରତା ଆସିବ, ଘରେ ଶାନ୍ତି ସ୍ଥାପନା ହେବ। ଏହା ବହୁ ପରୀକ୍ଷିତ, ବହୁ ପ୍ରମାଣିତ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।